ଲଢ଼େଇ ହେବ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆଦିବାସୀ ଛାତ୍ରଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ। ଆଦିବାସୀ ଛାତ୍ରଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। Masa Army long live! Masa Army long live! Masa Army long live! ନମସ୍କାର, ମୁଁ ସୁଲାଲ ମାରାଣ୍ଡି, ମାସା ଆର୍ମିର ରାଜ୍ୟ ସଭାପତି। ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ପ୍ରାୟ ସମସ୍ତ ଆଦିବାସୀ, ଏସ୍ ଟି, ଏସ୍ ସି ପିଲାମାନେ ପାଠ ପଢ଼ନ୍ତି। ମ୍ୟାକ୍ସିମମ୍ ସବୁ ପିଲା ଗରିବ ଘରୁ ଆସୁଛନ୍ତି। ଯେଉଁମାନେ କି ଷ୍ଟାଇପେଣ୍ଡ ପାଇବାର ପ୍ରାବଧାନ ଅଛି ସରକାରଙ୍କ ତରଫରୁ, ସେମାନଙ୍କୁ ବର୍ଷ ଶେଷ ଶେଷରେ ଷ୍ଟାଇପେଣ୍ଡ ଦିଆଯାଏ। କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର କଥା, ମୟୂରଭଞ୍ଜର 70% କଲେଜର ପିଲାମାନେ ଏପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ପାଇଲେ ନାହିଁ। ସବୁଦିନ ସେମାନେ ଦୌଡ଼ୁଛନ୍ତି ଡି ଡବ୍ଲ୍ୟୁ ଅଫିସକୁ, କଲେକ୍ଟର ଅଫିସକୁ, କିନ୍ତୁ ଆନ୍ସର ମିଳୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଇନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦେଇନି। ଆମେ ଯେତେବେଳେ ଆଜି ଆଉ ଥରେ ଡି ଡବ୍ଲ୍ୟୁଙ୍କୁ ଭେଟିବାକୁ ଆସିଥିଲୁ, ମାନେ ଉଦଳା କଲେଜ ଏବଂ ରାଜନପୁର କଲେଜ, ମ୍ୟାକ୍ସିମମ୍ କଲେଜର ପିଲାମାନଙ୍କୁ ନେଇକି, ଏଠାରେ ଡି ଡବ୍ଲ୍ୟୁ ନାହାନ୍ତି, ଏ ଡି ଡବ୍ଲ୍ୟୁ ନାହାନ୍ତି, ଖାଲି ଅଫିସ ଫାଙ୍କା ପଡ଼ିଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ମୟୂରଭଞ୍ଜ ପିଲାମାନଙ୍କୁ ତୁରନ୍ତ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆମେ ଘେରାଉ କରିବୁ। ଏବଂ ଯଦି ପିଲାମାନଙ୍କୁ ଷ୍ଟାଇପେଣ୍ଡ ପାଇବାର ପ୍ରାବଧାନ ଅଛି, ତାହେଲେ ଆପଣମାନେ ସେଇ ପିଲାମାନଙ୍କୁ ଠିକ୍ ଟାଇମ୍ରେ ଷ୍ଟାଇପେଣ୍ଡ ଦିଅନ୍ତୁ। ଯଦି ଆପଣ ଷ୍ଟାଇପେଣ୍ଡ ଦେଉନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଦରମା, ଯେଉଁମାନେ କାମ କରୁଛନ୍ତି ଷ୍ଟାଇପେଣ୍ଡ ଡିପାର୍ଟମେଣ୍ଟରେ, ଆପଣମାନଙ୍କୁ ଯଦି 2 ମାସ ଦରମା ନ ଦିଆଯାଏ, ତାହେଲେ ଆପଣମାନେ କେମିତି ହେବେ? 2 ମାସ ଯଦି ଦରମା ନ ଦିଆଯାଏ, ଆପଣମାନେ କାମକୁ ବି ଆସିପାରିବେନି। ସେମିତି ଆପଣ ଥରେ ଚିନ୍ତା କରନ୍ତୁ, ଗରିବ ପିଲାମାନେ ଯଦି ଠିକ୍ ଟାଇମ୍ରେ ଷ୍ଟାଇପେଣ୍ଡ ନ ପାଆନ୍ତି, ସେମାନେ ହଷ୍ଟେଲ ଫି, ରିଆଡ଼ମିସନ୍ ଫି ଏବଂ ବିଭିନ୍ନ ଫି ସେମାନେ ଦେଇପାରୁନାହାନ୍ତି। ତେଣୁ ଆପଣମାନେ ପିଲାମାନଙ୍କର ନ୍ୟାୟ ଏବଂ ହକ୍କୁ ମାରନ୍ତୁ ନାହିଁ। ତେଣୁ ମୁଁ ଚାହୁଁଛି ପିଲାମାନଙ୍କୁ ଯଥାଶୀଘ୍ର ଷ୍ଟାଇପେଣ୍ଡ ପ୍ରଦାନ କରାଯାଉ, ନହେଲେ 7 ଦିନ ପରେ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବ ସହିତ ରାଜରାସ୍ତା ଅବରୋଧ କରିବୁ ବୋଲି ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଚେତାବନୀ ଦେଉଛୁ। ଅର୍ଜୁନ ମୁର୍ମୁ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ମାସା ଆର୍ମି। ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା, ପଞ୍ଚମ ଅନୁସୂଚିତ ଅଞ୍ଚଳ। କିନ୍ତୁ ଦୁଃଖର କଥା, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ରାଜ୍ୟ ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନରେ ଅବହେଳା କରିଛନ୍ତି। ତେଣୁ ଆଜି ମାସା ଆର୍ମି ସଂଗଠନ ପକ୍ଷରୁ ଆମେ ଡି ଡବ୍ଲ୍ୟୁ ଅଫିସ୍ ଘେରାଉ କରିଛୁ। ମୟୂରଭଞ୍ଜ ଜିଲ୍ଲାର 60% ଭାଗ ପିଲା ଷ୍ଟାଇପେଣ୍ଡ ପାଇନାହାନ୍ତି, ଯାହାଫଳରେ mess fee, hostel fee, readmission fee ଦେବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ନ କଲେ ମାସା ଆର୍ମି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ।